ଆଜି ଆମେ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଅବିକା ଏଇ ଯେଉଁ ବୋଟ୍ରେ ଡ୍ରାଉନିଂ ଘଟଣାରେ ପାଞ୍ଚ ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହାଦେହରୁ ଦୁଇ ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟେ କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚାଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ୍ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ ତିନି ଜଣ ଓଡ୍ରାଫ୍ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର କଣ୍ଡିସନ୍ ଭଲ ନାହିଁ, ଆଉ ଦୁଇ ଜଣ ପାଖାପାଖି ଷ୍ଟାବୁଲ୍ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନଙ୍କର ଫାଷ୍ଟ ଏଡ୍ ଦେଲା ପରେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଆମେ ୱାର୍ଡ଼କୁ ସିଫ୍ଟ କରିବୁ, ଆଉ ଯାହାର ଆଇସିୟୁ ଦରକାର ହେବ ତାଙ୍କୁ ଆଇସିୟୁକୁ ନେବୁ। ଯିଏ ଡେଥ୍ କରିଛନ୍ତି ତାଙ୍କ ନାଁ ଆମେ ଯାହା ଶୁଣିବାକୁ ପାଉଛୁ, ତାଙ୍କ ନାଁ ଅରିନ୍ଦମ ବେଲିକା, ଏବଂ ସେ ବର୍ତ୍ତମାନ ଅବିକା ଯେତେବେଳେ ପହଞ୍ଚିଲା ଆମ ପାଖରେ ଅଲରେଡ଼ି ସେତେବେଳକୁ ରିସିଭ୍ ଡେଡ୍। ତ ଆମେ ତା ଭିତରେ ବହୁତ ଚେଷ୍ଟା କଲୁ, ଆପଣମାନେ ବି ଦେଖିଥିବେ ସବୁ ଡାକ୍ତର ଲାଗିଥିଲେ କେମିତି ତାଙ୍କୁ ରିଭାଇଭ୍ କରିବା ପାଇଁ, କିନ୍ତୁ ବହୁତ ଦୁଃଖଦ କାରଣ ଆମେ ତାଙ୍କୁ ବଞ୍ଚାଇ ପାରିଲୁନି। ବର୍ତ୍ତମାନ ଯିଏ ଅଛନ୍ତି ପ୍ରଭାତ ଅଛନ୍ତି ବର୍ତ୍ତମାନ ଆଇସିୟୁରେ, ଆପଣଙ୍କର ଓଟିଭିର ଜଣେ ଷ୍ଟାଫ୍, ତାଙ୍କର କଣ୍ଡିସନ୍ ବି ଭଲ ନାହିଁ, କିନ୍ତୁ ଆମେ ଆଶା କରୁଛୁ ସେଠୁ ଭଲ ହୋଇକି ଯିବେ। ଆଉ ତିନି ଜଣ ଓଡ୍ରାଫ୍ର ଯେଉଁ ଟିମ୍ର ଲୋକ ଅଛନ୍ତି, ତା ଭିତରୁ ବି ଜଣଙ୍କର ଆଇସିୟୁ ଦରକାର ପଡ଼ିବ, ଆମେ ତାଙ୍କୁ ଆଇସିୟୁ ଦେବୁ, ଏବଂ ବର୍ତ୍ତମାନ ଚେଷ୍ଟା କରିବୁ ସମସ୍ତେ କେମିତି ଯେଉଁମାନେ ଅଛନ୍ତି ସେମାନେ ଭଲ ହୋଇକି ଏସିୟୁରୁ ଯିବେ।